ଯେ ପ୍ରକୃତରେ ବରପୁତ୍ରମାନଙ୍କୁ ଅଣଦେଖା କରାଯାଉଛି, ଆମର ଡିସ୍କସନ୍ ଏହା ରହିଛି କି ମାନେ ଅଣଦେଖା କରାଯାଉଛି କି, କିନ୍ତୁ କଥା ହେଉଛି ଯାହା ଅଭିଯୋଗ କରୁଛନ୍ତି ସୁଜାତା ମ୍ୟାଡ଼ାମ୍ ଯେ ସେ ସେଠି ବିଜୁବାବୁଙ୍କ ପ୍ରତି କୌଣସି ଅସମ୍ମାନ ସୂଚକ ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ତାକୁ ନେଇ ହୀନ ରାଜନୀତି କରୁଛି ବିଜେଡ଼ି ଏବଂ ତାଙ୍କ ଗାଡ଼ିକୁ ଅଟକାଇବା, ତାଙ୍କୁ ଯିବାକୁ ନ ଦେବା ଏବଂ ଏହାକୁ ପ୍ରସଙ୍ଗ କରିବା, ଆକୁ ଆପଣ କେମିତି ଦେଖୁଛନ୍ତି ପ୍ରିୟତ ବାବୁ? ନା ଦେଖନ୍ତୁ, ସୁଜାତା ମ୍ୟାଡ଼ାମ୍ ଯେଉଁ କଥାଟା ଉଠାଇଛନ୍ତି ଯେ ମାନ୍ୟବର ବିଜୁ ବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି କି ଭାରତ ପାଇଁ କ'ଣ କରିଛନ୍ତି କି ଦେଶ ପାଇଁ କି ବିଦେଶ ପାଇଁ କ'ଣ କରିଛନ୍ତି, ଏ ଅତୁଳନୀୟ। ଆପଣ ସମସ୍ତେ ଜାଣି ରଖିବା ଦରକାର ଯେ ବିଜୁ ବାବୁ ଇଣ୍ଡୋନେସିଆ ଭଳିଆ ଦେଶ ହଉ କି ଏଣ୍ଟାୟର କଣ୍ଟ୍ରିରେ ଡେଭଲପମେଣ୍ଟ ସେକ୍ଟରରେ ତାଙ୍କ ଭିଜନ ନେଇକି କେତେ କାମ କରିଛନ୍ତି ସେ ଅଲଗା ଜିନିଷ, କିନ୍ତୁ ଜିନିଷ ହଉଛି କି ଯୋଉ ଭଳିଆ ବିଜୁ ବାବୁଙ୍କୁ ନେଇକି ସେ ମନ୍ତବ୍ୟଟି ରଖିଛନ୍ତି ଆଉ ପ୍ରଭାତ ପୁରୁଷ ବିଜୁ ବାବୁଙ୍କ ବିଷୟରେ ଯୋଉ ଟିପ୍ପଣୀଟା ଦେଇଛନ୍ତି ସେଇ ଯୋଉ ଟିପ୍ପଣୀଟା ରହିଛି ସେଟା କମ୍ପ୍ଲିଟଲି ଅନଆକ୍ସେପ୍ଟେବୁଲ। ଆଉ ସେଇ ଜିନିଷଟାକୁ ନେଇକି ଯୋଉ ରାଜନୀତିଟା ହଉଛି ଯେ ଏଇ ଏଇଭଳିଆ ରାଜନୀତି ରହିଲେ କାରଣ ମାନ୍ୟବର ବିଜୁ ବାବୁ ସେ କ'ଣ କହିଛନ୍ତି, ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ଏବଂ ରାଜନୀତି କିଏ କରୁଛି? ଦେଖନ୍ତୁ, ରାଜନୀତି କିଏ କରୁଛି ମାନେ ଯେତେବେଳେ ଯୋଉ ଜିନିଷଟା ସେଠି ସମୀକ୍ଷା ହଉଥିଲା ଯେ କେନ୍ଦ୍ର ସରକାରଙ୍କର ଯୋଜନା ନେଇକି ଯୋଉ ସମୀକ୍ଷା ବୈଠକରେ ବସିଥିଲା, ତ ଆପଣମାନେ ଜାଣି ରଖିବା ଦରକାର ଯେ କେନ୍ଦ୍ରୀୟ ଯୋଜନା ଆମେ କାହାକୁ କହିବା, ଯେ ଇତିହାସରେ ଯେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନା ସବୁ ହଉଥିଲା ସେଟା 75-25 ରେସିଓରେ ସେ ଯୋଜନା ସବୁ ହଉଥିଲା। ଆଜି ଆପଣ ମାନେ ବିଜେପିର ସରକାର ଆସିଲା ପରେ ଆପଣ ଦେଖନ୍ତୁ ସବୁ ଯାକ ଯୋଜନାରେ ଆପଣ କେନ୍ଦ୍ରୀୟ ଯୋଜନା କହୁଛନ୍ତି କିନ୍ତୁ ଆପଣ ରେସିଓଟା କେତେ ରହୁଛି, ଆପଣ ସେ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ର ରେସିଓ ହଉ ବା ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେସିଓ ହଉ, ଆପଣଙ୍କର କେନ୍ଦ୍ର ଗୋଟେ ବଡ ଭାଇ ହିସାବରେ ଗୋଟେ ରେସିଓ ଦବା ଦରକାର, କିନ୍ତୁ ଆଜି ସବୁତକ ଜିଏସଟି ଠୁ ଆରମ୍ଭ କରିକି ଜିଏସଟିର ସେସ୍ ବି ତାର କେନ୍ଦ୍ର ସରକାର ତାର ହକ ରହୁଛି, କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଯୋଜନାଟା କରୁଛି ରାଜ୍ୟ ସରକାର ତାର ମ୍ୟାଚିଂ ଗ୍ରାଣ୍ଟ ପାଖାପାଖି 50% ଦଉଛନ୍ତି, କିନ୍ତୁ ସେଇ ଯୋଜନା ଗୁଡା ଆପଣ କେନ୍ଦ୍ର ଯୋଜନା କହିବେ କି? ତ ଆପଣ ଯୋଉ ହିସାବରେ ଆପଣ କେନ୍ଦ୍ର ଯୋଜନା ଗୁଡା କହୁଛନ୍ତି ରାଜ୍ୟ ତାର ସେୟାର ପ୍ରତି ବର୍ଷ ଧୀରେ ଧୀରେ ରାଜ୍ୟର ସେୟାର 50-50 ରେସିଓର ବି ସେ ସ୍କିମ୍ କୁ ଆସିକି ପହଞ୍ଚିଗଲାଣି।